ପରିସ୍ରା କରିବା ସମୟରେ ତିନୋଟି ଶବ୍ଦ ତିନିଥର ଉଚ୍ଚାରଣ କରିଦେଲେ ଆପଣଙ୍କ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ହେଉ ବା ଝିଅ সবুদিন পর আপনার প্রেমের দিওয়ানি হয়ে যাব হ্যাঁ ফ্রেন্ডস যদি আপনার মনে মনে কেউবি বিবাহিত স্ত্রী বা ঝিউ কু পুরও তা তবে আজর এই বিধিটি কু তা উপরে প্রয়োগ করে দেখত সে আপনার বাধ্য হব আসবে যে স্ত্রী দিনে আপনার ইগনোর সে নিজে আসে যে সে আপনার ভালো পাওছে বলে তবে চালু জাঁবির এই উপায়টি কমিটি করবে ଯାହା ଦ୍ଵାରା ଆପଣଙ୍କ ମନପସନ୍ଦର ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ସବୁଦିନ ପାଇଁ ଦିୱାନୀ ହୋଇଯିବ ଯଦି ଆପଣ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ବସରେ କରି ତାଠାରୁ କାମ ହାସଲ କରିବାକୁ ଚାହୁଁଛନ୍ତି ତେବେ ମଧ୍ୟ ଏହି ଉପାୟକୁ ପ୍ରୟୋଗ କରିପାରିବେ କାରଣ ଥରେ ମାତ୍ର ସେ ଏ ବିଧି ଦ୍ଵାରା ବସିଭୂତ ହୋଇଗଲେ ସବୁ କାମ କରିବ ଆଉ ଆପଣ ଯାହା ଚାହୁଁଛନ୍ତି ଆପଣଙ୍କ ଇଚ୍ଛା ମଧ୍ୟ ପୂରଣ କରିବ ଏ ବିଧିଟିକୁ ଆପଣ କେବଳ ରବିବାର ଦିନ ପ୍ରୟୋଗ କରିବେ ବିଧି କରିବା ପାଇଁ କୌଣସି ବିଶେଷ ସାମଗ୍ରୀର ଆବଶ୍ୟକତା ନାହିଁ କେବଳ খন্ডে সাধা কাগজ আউ না মারকর মনে রাখত এই উপায়টি আপনার নিজ ঘরে প্রয়োগ করবে না এই উপায়টি আপনার কোণ সে সুন্সান জায়গা দেখি প্রয়োগ করবে যেঠে আপন ছড়া অন্য কিন্তু তেমনি চালু জাঁয়া এই উপায়টি কিপর করবে ସର୍ବପ୍ରଥମେ ଆପଣ କ'ଣ କରିବେ ଯେଉଁ ସାଧା କାଗଜକୁ ନେଇଛନ୍ତି ସେ ସାଧା କାଗଜ ଉପରେ ଆପଣ ତିନୋଟି ଶବ୍ଦ ଲେଖିବେ ଯାହାକି ଗୋଟିଏ ଶକ୍ତିଶାଳୀ ବଶୀକରଣ ମନ୍ତ୍ର ଯେଉଁ ମନ୍ତ୍ର ଦ୍ୱାରା ଆପଣଙ୍କର ବଶୀକରଣ ହେବ ସେ ମନ୍ତ୍ରଟିକୁ ଆପଣ ନାଲି କଲମରେ କାଗଜ ଉପରେ ଲେଖିଦେବେ ତେବେ ସେ ମନ୍ତ୍ରଟି କ'ଣ ଧ୍ୟାନର ସହ ଶୁଣନ୍ତୁ ସେ ମନ୍ତ୍ରଟି ହେଉଛି ତ୍ରିମ୍ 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 ଏତିକି ଲେଖିସାରିଲା ପରେ କାଗଜଟିକୁ ଆପଣ ମାଟି ଉପରେ ରଖିବେ ଆଉ ତାପରେ କ'ଣ କରିବେ ଆପଣଙ୍କୁ ସେ କାଗଜ ଉପରେ ପରିସ୍ରା କରିଦେବାର ଅଛି ଆଉ ପରିସ୍ରା କରିବା ସମୟରେ ଆପଣଙ୍କୁ ଏହି ତିନୋଟି ଶବ୍ଦ ତିନିଥର ଉଚ୍ଚାରଣ କରିବେ ମନେ ରଖନ୍ତୁ ପରିସ୍ରା କରିବା ସମୟରେ ହିଁ ମନ୍ତ୍ର ଉଚ୍ଚାରଣ କରିବେ ପରିସ୍ରା କରିବା ପୂର୍ବରୁ ନୁହେଁ କିମ୍ବା ପରେ ନୁହେଁ ଏତିକି ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ତିନିଥର ଉଚ୍ଚାରଣ କରିଦେବାର ଅଛି ଯାହା ପାଇଁ ଆପଣ ଏଇ ଉପାୟଟି ପ୍ରୟୋଗ କରୁଛନ୍ତି ମନେକର ତା ନାଁ ହେଉଛି ରୀତା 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 ତିନିଥର ଉଚ୍ଚାରଣ କରିସାରିବା ପରେ ଆପଣ ନିଜ ଘରକୁ ଫେରିଆସିବେ ମନେ ରଖନ୍ତୁ ବାଟରେ ଫେରିଲା ବେଳେ ଆପଣ ଜମାରୁ ପଛକୁ ବୁଲି ଚାହିଁବେ ନାହିଁ କିମ୍ବା କାହା ସହିତ କଥାବାର୍ତ୍ତା କରିବେ ନାହିଁ ଏତିକି କରନ୍ତୁ ଦେଖିବେ ଦୁଇ ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ସମ୍ପୂର୍ଣ୍ଣ ବସରେ ହୋଇଯିବ ତେବେ ଏହି ଉପାୟଟିକୁ ଆପଣ ରବିବାର ସନ୍ଧ୍ୟା ଛଅଟାରୁ ରାତି ଆଠଟା ମଧ୍ୟରେ କରିପାରିବେ ଧନ୍ୟବାଦ